ଏପରି ଯୋଗେଶ ନାମକ ଦଳିତ ଯୁବକର ସମ୍ପ୍ରଦାୟ ବିଶେଷର ଲୋକଙ୍କ ଦ୍ୱାରା ମବ୍ ଲିଞ୍ଚିଂ। ତିନି ଦିନ ଚିକିତ୍ସା ପରେ ଶେଷରେ ଆଖି ବୁଝିଲା ଯୋଗେଶ। ପୋଲିସ ନେଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଓଲଟା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଥିବା ଲୋକଙ୍କୁ ଗିରଫ କରୁଛି ଗେହଲତ ପୋଲିସ। ଆପଣମାନେ ମବ୍ ଲିଞ୍ଚିଂ ଶବ୍ଦ ବିଷୟରେ ଶୁଣିଥିବେ। ମୋଦି ସରକାର 2014 ମସିହାରେ କ୍ଷମତାକୁ ଆସିଲା ପରେ ଗଣମାଧ୍ୟମରେ ଏହି ଶବ୍ଦ ବହୁଳ ଭାବେ ପ୍ରଚାରିତ ହୋଇଥିଲା। ନିଜକୁ ବାମପନ୍ଥୀ ଓ ପ୍ରଗତିଶୀଳ ବୋଲି କହୁଥିବା ଲୋକମାନେ ଦେଶରେ ମବ୍ ଲିଞ୍ଚିଂ ସଂଖ୍ୟା ବଢ଼ିଯାଉଛି ବୋଲି କହିବା ଆରମ୍ଭ କରିଦେଇଥିଲେ। ଏହାପରେ କିଛି ଲୋକ ସେମାନଙ୍କର ପୁରସ୍କାର ଫେରାଇବା ମଧ୍ୟ ଆରମ୍ଭ କରିଦେଇଥିଲେ। ରାଜସ୍ଥାନରେ 2017 ମସିହାରେ ପହଲୁ ଖାନ୍ ନାମକ ଏକ ବ୍ୟକ୍ତିର ମବ୍ ଲିଞ୍ଚିଂ ହୋଇଥିବାର ଅଭିଯୋଗ ହୋଇଥିଲା। ଗୋରକ୍ଷକମାନଙ୍କ ଉପରେ ଏହି ମବ୍ ଲିଞ୍ଚିଂ କରିଥିବା ଅଭିଯୋଗ କରି ହଙ୍ଗାମା କରାଯାଇଥିଲା। ସେତେବେଳେ ରାଜ୍ୟରେ ବିଜେପିର ସରକାର ଥିଲା, ସେଥିପାଇଁ ଏହି ମାମଲାକୁ ଅନ୍ତର୍ଜାତୀୟ ସ୍ତରର କରାଯାଇ ବିଦେଶୀ ଗଣମାଧ୍ୟମ ଯାଇ ହିନ୍ଦୁ, ଗୋରକ୍ଷକ ଓ ହିନ୍ଦୁ ଧର୍ମକୁ ବଦନାମ କରିବା ପାଇଁ ରିପୋର୍ଟ ଓ ଲେଖାମାନ ଲେଖାଯାଇଥିଲା। ଏବେ ରାଜସ୍ଥାନର ଅଲବରରେ ଏକ ଦଳିତ ଯୁବକ ଯୋଗେଶ ଜାଟକକୁ ଏକ ସମ୍ପ୍ରଦାୟ ବିଶେଷର ଲୋକମାନଙ୍କ ଦ୍ୱାରା ମବ୍ ଲିଞ୍ଚିଂ କରି ଦିଆଯାଇଛି, କିନ୍ତୁ ଏହି ଲିଞ୍ଚିଂକୁ ନେଇ ସବୁଆଡ଼େ ନିରବତା ରହିଛି। ପବଲୁ ଖାନ୍ ପାଇଁ ଗଳା ଫଟାଇ ଚିତ୍କାର କରୁଥିବା ସାହିତ୍ୟିକ ବୁଦ୍ଧିଜୀବୀମାନେ ଯୋଗେଶର ମବ୍ ଲିଞ୍ଚିଂକୁ ମୁହଁ ଖୋଲୁନାହାନ୍ତି କି କେହି ପୁରସ୍କାର ଫେରାଇବା କଥା କହୁନାହାନ୍ତି। ରାଜସ୍ଥାନରେ ଅଲବୋର ଜିଲ୍ଲାରେ ଗତ ବୁଧବାର ଦିନ ଯୋଗେଶ ନାମକ ଏକ ଦଳିତ ଯୁବକ ବାଇକ୍ରେ ଯାଉଥିବା ବେଳେ ରାସ୍ତାରେ ଥିବା ଗାତ କାରଣରୁ ତାର ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଏକ ସମ୍ପ୍ରଦାୟ ବିଶେଷର ମହିଳାଙ୍କୁ ଧକ୍କା ଦେଇଥିଲା। ଏହି ଘଟଣା ପରେ ସେଠାରେ ଏକ ସମ୍ପ୍ରଦାୟ ବିଶେଷର ଲୋକମାନଙ୍କ ଆତଙ୍କ ଦେଖାଦେଇଥିଲା। ସେମାନେ ଯୋଗେଶ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଯୋଗେଶକୁ ସେମାନେ ଏତେ ମାରିଥିଲେ ଯେ ସେ କୋମାଗ୍ରସ୍ତ ହୋଇଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଜୟପୁର ନିଆଗଲା। ହେଲେ ତିନି ଦିନ ଚିକିତ୍ସା ପରେ ଡାକ୍ତର ତାଙ୍କୁ ବଞ୍ଚାଇ ପାରିଲେ ନାହିଁ ଓ ତାଙ୍କର ମୃତ୍ୟୁ ଘଟିଥିଲା। ଗାଁ ଲୋକମାନେ ଯୋଗେଶର ଶବକୁ ରାସ୍ତାରେ ରଖି ମବ୍ ଲିଞ୍ଚିଂରେ ସାମିଲ ଥିବା ଲୋକଙ୍କୁ ତୁରନ୍ତ ଜେଲ୍ ପଠାଇବାକୁ ଦାବି କରିଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇଥିଲା। ତେବେ ପୋଲିସ ଏହି ମାମଲାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଅପରପକ୍ଷରେ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଉଥିବା ଅଭିଯୋଗ କରି ଜଣକୁ ଗିରଫ କରିନେଲା। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମବ୍ ଲିଞ୍ଚିଂର ଧାରା ମଧ୍ୟ ଲଗାଇ ନଥିଲା। ତେବେ ପରବର୍ତ୍ତୀ ସମୟରେ ଚାପ ବଢ଼ିବା କାରଣରୁ ପୋଲିସ ଏହି ଧାରା ଯୋଡ଼ିଛି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଏହି ଘଟଣାକୁ ନେଇ କଡ଼ା ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ ମାରିଥିବା ଲୋକ ହେଉଛି ରାସିଦ, ଜୀବନ ହରାଇଥିବା ଦଳିତ ଯୁବକ ହେଉଛି ଯୋଗେଶ ଜାଟକ। ଯେଉଁ ରାଜ୍ୟରେ ଲିଞ୍ଚିଂ ହେଲା ତାହା କଂଗ୍ରେସ ଶାସିତ ରାଜସ୍ଥାନ। ଫଳାଫଳ ନିରବତା, ନିରବତା, ନିରବତା। ଫାଇ ନାଓ ଦଲିତ ଲାଇଫ୍ ଡଜ୍ ନଟ୍ ମ୍ୟାଟର। ଏକଥା ସତ ଯେ ଯୋଗେଶ ବଦଳରେ ଯଦି ତବରେଜ ଆନ୍ସାରୀ କିମ୍ବା ପହଲୁ ଖାଣ୍ଡ ନାମ ଆସିଥାନ୍ତା ତେବେ ଅନେକ ଲୋକ ବାହାରିଥାନ୍ତେ। ହେଲେ ଯୋଗେଶ ନାମ ଶୁଣି ତାକୁ ନ୍ୟାୟ ଦେବା ପାଇଁ କେହି ସାମ୍ନାକୁ ଆସୁନାହାନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।